ସକାଳେ ମୁଁ ଦେବି, ମୁଁ କୋଟିପତି ଛୁଆ, ମୁଁ ତମ ଓଡ଼ିଆ ଭିକାରୀ ନୁହଁ କି ନରା ତଳେ ଶୋଇବି, ମୋର ମାର୍ବଲ କୁଟା ହେଲା, ତମ ତମ ଦିଦି କି ନାନି କି କୁହ ଡିଭୋର୍ସ ଯୋଉ ଦବ ସେଇନ ମୁଁ ଡିଭୋର୍ସ ଦେବି, ମତେ ଶାନ୍ତି, ତମ ଦିଦି ବି ଶାନ୍ତି, ତମକୁ ଶାନ୍ତି, ତମ ମା କୁ ଶାନ୍ତି, କଣ ଭୁଲ କଥା ମୁଁ କହୁଛି ମୁନି ଭଲ ତମ ପାଇଁ ଭଲ ତା ପାଇଁ ଭଲ କଣ ଦରକାର କରେ ଅଶାନ୍ତି ଜୀବନ ତ ଭଲ ଏକୁଟିଆ ହିଁ ରହିବ ଏଭଳି ଶୁଣ ଏକୁଟିଆ ମୁଁ କାଇଁ ଏକୁଟିଆ ରହିବି ପାଞ୍ଚ ହଜାର ପଚାଶ ହଜାର ପକାଇଲେ ପଚାଶ ଝିଅ କିନ୍ତୁ ତମ ନାନୀ ଭଳିଆ ଝିଅ ମୋର ଦରକାର ନାହିଁ।